ଦଶମ ଶ୍ରେଣୀ ଭାଇ ଭଉଣୀ ମାନେ କରିକି ଦେଖାଇଛି। ମୁଁ ଶୁଣିଥିଲି ଜଣେ ଛାତ୍ରର ସଫଳତା ପଛରେ ସର୍ବଦା ଏକ ଗୁରୁର ହାତ ଥାଏ। ଆଜି ଏକତ୍ରିତ ହେବାର କାରଣ କ'ଣ? ଆଜି ଏକ ବିଶେଷ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି। ଆମ ବିଦ୍ୟାଳୟର ଚଳିତ ବର୍ଷ 2022 ମସିହାର ଦଶମ ଶ୍ରେଣୀର ଭାଇ ଭଉଣୀ ମାନେ ଦଶମ ବୋର୍ଡ ପରୀକ୍ଷାରେ ଅତ୍ୟନ୍ତ ସୁନ୍ଦର ନମ୍ବର ରଖି ଆମ ବିଦ୍ୟାଳୟର ଗୌରବ ଓ ଯଶ ଅର୍ଜନ କରିଛନ୍ତି। ଆମ ବିଦ୍ୟାଳୟର ଛାତ୍ରଛାତ୍ରୀ ପୁରାତନ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କର ଓ ଗୁରୁଜୀ ଗୁରୁମାଙ୍କର ଅକ୍ଲାନ୍ତ ପରିଶ୍ରମ ଯୋଗୁଁ ଆମ ବିଦ୍ୟାଳୟ ସାରା କଟକ ଜିଲ୍ଲାରେ ପ୍ରଥମ ସ୍ଥାନ ଏବଂ ଓଡ଼ିଶା ରାଜ୍ୟରେ ଦ୍ୱିତୀୟ ସ୍ଥାନ ହାସଲ କରିପାରିଛି। ଆମ ବିଦ୍ୟାଳୟର ଯେଉଁ ଭାଇ ଭଉଣୀମାନେ ଏହି ବର୍ଷ ଦଶମ ପରୀକ୍ଷା ଦେଇଛନ୍ତି ସେମାନଙ୍କ ମଧ୍ୟରୁ A1ରେ 56 ଜଣ, A2ରେ 63 ଜଣ, B1ରେ 28 ଜଣ ଏବଂ B2ରେ 7 ଜଣ ରହି ଆମ ବିଦ୍ୟାଳୟ ପାଇଁ ଯଶ ଅର୍ଜନ କରିଛନ୍ତି। ମନୁଷ୍ୟର ଜୀବନକାଳ ବିଭିନ୍ନ ପର୍ଯ୍ୟାୟରେ ବିଭକ୍ତ, ତନ୍ମଧ୍ୟରୁ ଛାତ୍ରାବସ୍ଥା ଅନ୍ୟତମ। ଛାତ୍ରାବସ୍ଥା ସର୍ବକୃଷ୍ଟ ପର୍ଯ୍ୟାୟ। ଛାତ୍ରାବସ୍ଥାରେ ହିଁ ଆମେ ଶିଖିଥାଉ ଶୃଙ୍ଖଳା କ'ଣ ଏବଂ ଏହି ବନ୍ୟାଳୀୟ ପରିବେଶରେ ଯେଉଁମାନେ ଆକର୍ଷଣ ସେହି ଭାଇ ଭଉଣୀମାନଙ୍କର କୃତକାର୍ଯ୍ୟର ରହସ୍ୟ କ'ଣ? କେଉଁ ମାର୍ଗ ସେମାନଙ୍କୁ ଆଜି ସଫଳତା ବିମଣ୍ଡନ କରିଛି ତାହା ଜାଣିବା ନିମନ୍ତେ ଆମେମାନେ ବ୍ୟାକୁଳ। ତେଣୁ ସେମାନଙ୍କ ନିକଟରେ ଆଗ୍ରହ ରଖୁଛି ଆମମାନଙ୍କୁ ସଫଳତାର ରହସ୍ୟ ବିଷୟରେ ଜଣାଇବା ନିମନ୍ତେ। ପ୍ରଥମେ ଅନୁରୋଧ କରିବି ଯଶବନ୍ତ ଦାସ ଭାଇ। ପରିଶ୍ରମ ତ ବହୁତ କରିବାକୁ ପଡ଼ିଥିଲା ବର୍ଷ ଆରମ୍ଭରୁ, ମାନେ ଦଶମ ଶ୍ରେଣୀ ଆରମ୍ଭରୁ ମୋର ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା। କ୍ଲାସ୍ 9ରେ 9ମରେ ମୋର ଏତେ ମାନେ ଷ୍ଟାଣ୍ଡାର୍ଡ଼ ଏତେ ଡେଭଲପ୍ ନଥିଲା। ମୋର ସବୁ ସବଜେକ୍ଟରେ ମୋର ଏତେ ଭଲ ଷ୍ଟାଣ୍ଡାର୍ଡ଼ ନଥିଲା। ଅସୁବିଧା ହେଉଥିଲେ ମୋତେ ସେ ସାହାଯ୍ୟ କରୁଥିଲେ ଏବଂ ଡରକୁ ମନରେ ନ ରଖିକି ଯାହା ଯେକୌଣସି ଜାଗାରେ ଯାହା ମୋର ଡାଉଟ୍ ହେବ ମୋର ସବୁ ସବଜେକ୍ଟ ମ୍ୟାଥ୍ ହେଉ ଇଂଲିସ୍ ହେଉ ଯେକୌଣସି ସବଜେକ୍ଟ ମାନଙ୍କର ଯାହା ଡାଉଟ୍ ହେବ ଜଣାଇବାକୁ ପଡ଼ିବ। ସବୁବେଳେ ନିଜ ଉପରେ ଗୋଟେ କନଫିଡେନ୍ସ ଆଗ ରଖ ଯେ ମୁଁ କରିପାରିବି, ତାପରେ ତମତେ କାମକୁ ତମେ ହାତକୁ ନେବ। ମୁଁ ଦଶମରେ ଯେଉଁ ଭୁଲ ଗୁଡ଼ା କରିଥିଲି ମୁଁ ତମକୁ ସେଗୁଡ଼ା କହିବି, ତମେ କ'ଣ କଲେ ଠିକ୍ ହବ। ଆମେ ଭାବିଦେଉ ମ୍ୟାଥ୍ ଇଂଲିଶ ସାଇନ୍ସ ଇମ୍ପୋର୍ଟାଣ୍ଟ ଆଉ କିଛି ନୁହେଁ, ସେଇଟା କେବେ ଭାବିବନି। ସବୁ ଜିନିଷକୁ ସମାନ ଇମ୍ପୋର୍ଟାନ୍ସ ହବ। ପ୍ରଥମ ବର୍ଷ ଆରମ୍ଭ ହେଲା ମାନେ ତମେ ନିଜର ଗୋଟେ ଟାଇମ୍ ଟେବୁଲ୍ କରିବ। ମୁଁ ଭାବିଥିଲି ସେ କରିଥିଲି ମୋ ଟାଇମ୍ ଟେବୁଲ୍ କାମ ଦେଲାନି, ସେଟାକି ତମେ ଚେଷ୍ଟା କରିବ ମାସଙ୍କ ପାଇଁ ଗୋଟେ ଟାଇମ୍ ଟେବୁଲ୍ ତିଆରି କରିବା ପାଇଁ, ସପ୍ତାହକ ଗୋଟେ ଟାଇମ୍ ଟେବୁଲ୍ ତିଆରି କରିବ। ସେଇଥିରେ ମୁଁ ଆଜି ଏଇ ପାଠ ପଢ଼ିବି, ମାନେ ମ୍ୟାଥ୍ର ସରଳ ସମୀକରଣ, ଇଂଲିଶ୍ର ଗ୍ରାମାର ଏତିକି, ତମେ ଗୋଟେ ଛୋଟିଆ ଛୋଟିଆ ଟାଇମ୍ ଟେବୁଲ୍ କରିବ। ଆଉ ଯେତିକି ତମେ ଯୋଉଦିନ ସାରୁଛ ତାକୁ ଟିକ୍ ମାର, ମାନେ ସାରୁଛ ବୋଲି। ଆଉ ସପ୍ତାହରେ ଯେତିକି ପାଠ ବି ପଢ଼ୁଛ ଗୋଟେ ଦିନ ତମେ ରଖିବ ରିଭିଜନ୍ କରିବା ପାଇଁ। ଆଉ ଆମେ ପାଠଟା ସାରିଦେଲେ ଭାତ ପାଠ ହେଇଗଲା ନା, ଟୋଟାଲ୍ ନୁହେଁ, ତମେ ତାକୁ ରିଭିଜନ୍ କର। ଆମର ଏଇ ଭୁଲଟା ରହିଲେ ଆମେ ରିଭିଜନ୍ କରୁନା, ସେ ଗୋଟେ ପ୍ରୋବ୍ଲେମ୍ କରେ। ଆଉ ମୋର ପ୍ରୋବ୍ଲେମ୍ କରିଥିଲା ହିଷ୍ଟ୍ରି ଜିଓଗ୍ରାଫି, କାରଣ ମୁଁ କେବେ ବର୍ଷା ପୂର୍ବରୁ ପଢ଼ିନି, ଠିକ୍ 3-4 ମାସ ପୂର୍ବରୁ ପଢ଼ିଲି, ଭାରି ଅସୁବିଧା ହେଲା। ତମେ ମାନେ ସେଇଗୁଡ଼ା ଗୋଟେ କର। ଆଉ ମୁଁ ଜାଣିଛି ଅସୁବିଧା କରିବା ଫୋନ୍ ଟିଭି ସାଙ୍ଗ ସବୁ ପ୍ରୋବ୍ଲେମ୍ କରିବେ, କିନ୍ତୁ ମନେ ରଖ ଏଇ 10ଟାକୁ ଯଦି ଆମେ ପଢ଼ିବା ଆମେ ବ୍ୟାକ୍ଗ୍ରାଉଣ୍ଡ ସେଟ୍ କରୁଛେ, ଯେତେ ଭଲ ଆମେ ଯୋଉ ବିଷୟ ପଢ଼ିବା ଆମେ ସେତେ ନଲେଜ୍ ଗେନ୍ କରିବା। ଆଉ ଆମେ ଏମିତି ଯଦି ପଢି ପଢିଯିବା ଆମେ ଭାବି ଦେଉଛୁ ଦଶମ ସରିବେଳେ ନା ପ୍ଲସ୍ ଟୁ ଆଉ ଦିଆ, ତେଣୁ ତମ ଦଶମରୁ ହିଁ ତମ ବ୍ୟାକ୍ଗ୍ରାଉଣ୍ଡ ସେଟ୍ କରିବାକୁ ପଡିବ। ଅଙ୍କିତା ଆଚାର୍ଯ୍ୟ ଭଉଣୀ ଜଣକ କହିଲେ ଯେ କେମିତି
Thank you.
अति प्रिय छात्र छात्र तो विशेष अब समय भी नहीं पिलामानकर धैर्य भी कमी जीव केते समय ताके समस्ते पिलामाने भी कहले गुरुजी गुरुमा भी कहले बड़ा गुरुजी भी कहले बहुत कथा सुनी सरकार परे अब कौन सुनकर इच्छा तो ये कथा केवल कहबी तब सरस्वती शिशु विद्या मंदिर का जो लक्ष्य है जो लक्ष्य स्थिर करना सरस्वती शिशु विद्या मंदिर के द्वारा से लक्ष्य भारत वर्ष ओटा उन्नत मानव सुपरित छात्र समाज दिया यदि भारत एक कौन सी देश तार उन्नति करते संपूर्ण बड़ सहायक तत्पर उन्नत तदि युवक मैंने देश बिगड़ अमरवी इलाज में समस्ते कोठले पंडितों परिश्रम करितना तब लक्ष्य स्थल पे पहुंच तब पंडितों परिश्रम करी जाने आये सही चीज बहुत खुशी पंडित अनुभव कर ची बहुत वर्ष ये मिट्टी के पड़ पर रतिला आम लोग जरा लाख मिट्टी ना मरे क्या करती बार मुंह समस्त
आमा परिचालना समिति रे सभापति महोदय अन्यान जो कर्मकर्ता छथि से माने हम वर्ष सारा प्रेरणा प्रदान करती जे विशेष करी हमरो पूर्वतन सभापति जे पंडा सर थिले से सब बेले कहती नुआ बजार स्कूल जेपरि सबुठा अधिक नबे पैसा आइबो जाहु तांक समय रे नहले मध्य तांक यहाँ व्यतीत आमर जे बड़ मंत्री आसी से घर पशु पशु गोटे लक्ष्मण दिया लोक Nobel Persen,